ତ ଏବେ ଗାଇସ୍ ଦେଖନ୍ତୁ ଆମର ବର୍ତ୍ତମାନ ମାଛ ଛଡ଼ା ହେବ ଗଡ଼ିଆରେ ତ ସେଥିପାଇଁ ବର୍ତ୍ତମାନ ମାଛ ଚାଲି ଆସିଛି। ହଁ ଯା ଆମର ପଣା ଛଡା ହଉଛି ତୁ ଗିନା କା ବେଗରେ ଭରି ଦେ ସେଇନ ଅଛି କାଢି ନା ନା 100 ଟଙ୍କା ଦେଖାଅ ଛାଡ ଦେ ଦିଗନା ଛାଡ ନା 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 ହାରି ଗଲି ପ୍ରେମରେ ମୁଁ ଖାଇ ଗଲି ଧୋକା। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ଆର୍କେ ମାନା ବ୍ଲଗ୍ସରେ ସ୍ୱାଗତ। ତ ବହୁତ ଦିନ ହେଲା ମୁଁ କିଛି ଗୋଟେ କଥା କହିବି ବୋଲି ତ ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିବି ବୋଲି ମୁଁ ଭାବୁଥିଲି, କିନ୍ତୁ ମୁଁ କରିପାରିନଥିଲି। ତ ଆଜି ମୁଁ ସେଇଥିପାଇଁ ଆଜି ବ୍ଲଗ୍ଟି ସକାଳୁ ସକାଳୁ ମାରିଦେଇଛି, କାହିଁକିନା ଆପଣମାନେ ମୋର ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଦିଲ୍ ସେ ଧନ୍ୟବାଦ। ତ ଚାଲନ୍ତୁ ଆଜି ମୁଁ କହୁଛି, କାହିଁକି ନା ଆପଣମାନେ ଜାଣିଥିବେ ମୋର ଯେତେ ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି ତ ଆପଣମାନେ ବହୁତ ମାତ୍ରାରେ ମାନେ ଭଲ ପାଇବା କମେଣ୍ଟ ପୁରା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ତ ଭଲ ଲାଗୁଛି। ତ ଆକ୍ଚୁଆଲି ଗାଇସ୍ ମାନେ ଯାହାକି ମୋର ଭିଡ଼ିଓରେ ଯେଉଁ ଆଗରୁ ମାନେ ଯେମିତି ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, କାହିଁକି ନା ଭଏସ୍ ଯୋଗୁଁ ଟିକେ ବହୁତ ମାତ୍ରାରେ ଭାଇମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ଭାଇ ଆପଣଙ୍କର ଭଏସ୍ ଠିକ୍ ଆସୁନି। ତ ସେଇଥିପାଇଁ ମୁଁ ମୋର ମାନେ ଯେଉଁ ମୋବାଇଲରେ ମୁଁ ସୁଟ୍ କରେ ତ ସେ ମୋବାଇଲଟା ସେତେ ଭଲ ନୁହେଁ, କାହିଁକିନା ରିଏଲମି 2ରେ ତ ଆପଣମାନେ ଜାଣିଥିବେ ସେ ମୋବାଇଲରେ କେମିତି ମାନେ ରାମ୍ ଥିବ। ତ ସେଇଥିପାଇଁ ମାନେ ସେଇରେ ଭିଡ଼ିଓ ସେତେ କ୍ୱାଲିଟି ଆସେନି। ତ ଏବେ ତ ଭାଇ ଜଣେ ମୋତେ ମୋବାଇଲ ଗୋଟେ ଆଣିଦେଇଛି ଭିଡ଼ିଓ କରିବା ପାଇଁ, କାହିଁକିନା ବହୁତ ମାତ୍ରାରେ ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି। ତ ଘର ପାଖରେ ଏମିତି ଗୋଟେ ମାନେ ସିନ୍ ଆସୁଛି, ଆପଣମାନେ ବିଶ୍ୱାସ କରିବେନି, ଘର ପାଖରେ ଯେତେ ଲୋକମାନେ ଦେଖୁଛନ୍ତି ସମସ୍ତେ ହସୁଛନ୍ତି, କାହିଁକିନା କହୁଛି ଯେ କାହିଁରେ ତୋର ଏତେ ଦିନ ହେଲା ଆଜି ଭିଡ଼ିଓ ପୋଷ୍ଟ କରୁଛୁ, ତୋର କିଛି ବି ହେଉନି, ତ କାହିଁକି ତୁ ଏମିତି କରୁଛୁ। ତ ସମସ୍ତେ ବହୁତ ମାତ୍ରାରେ ମାନେ ହସୁଛନ୍ତି, ସେଇଟା ଦେଖିକି ବହୁତ ଜୋର ମୋତେ ବାଜୁଥିଲା। କିନ୍ତୁ ଏବେ ଏବେ ଯେମିତି ମାନେ ମୋର ମାନେ ଭିଡ଼ିଓ ମାନେ ଲୋକମାନେ ଦେଖୁଛନ୍ତି, ଦେଖିକି ବହୁତ ମୋତେ ଖୁସି ଲାଗୁଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଜାଣିଥିବେ ମୋର ଚ୍ୟାନେଲଟି ନାମ ହେଉଛି ଆର୍କେ ମାନା, କିନ୍ତୁ ମୋର ଅରିଜିନାଲ ନାମଟି ହେଉଛି ରାମାନନ୍ଦ। ତ ମୁଁ ଆପଣମାନଙ୍କୁ କେବେ ବି କହିନଥିଲି, ତ ଆଜି ମୁଁ କହୁଛି। ତ ଚାଲନ୍ତୁ ଆପଣମାନେ ଯେତେ ଜଣ ଭାଇ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ତ ସମସ୍ତଙ୍କ ପାଇଁ ଦିଲ୍ ସେ ମୋ ତରଫରୁ ଧନ୍ୟବାଦ। ଏମିତି ଆଗକୁ ଭଲ ଭଲ କମେଣ୍ଟ କରନ୍ତୁ, ଦେଖନ୍ତୁ ଭିଡ଼ିଓ ବହୁତ ସୁନ୍ଦର ଲାଗିବ। ମୁଁ ସେଇଥିପାଇଁ ଆଜି ଭାବିଲି ତ ଆପଣମାନଙ୍କ ସହିତ କିଛି କଥା ହେଇଯିବି, ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟି ସକାଳୁ ସକାଳୁ ମାରିଦେଇଥିଲି। ତ ଏମିତି ବି ଯାହା ବି କିଛି ହୁଏ ଘର ପାଖରେ ତ ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଏ, ତ ଆପଣମାନେ ଦେଖନ୍ତୁ। ବହୁତ ଭଲ ପାଇବା ଦେଉଛନ୍ତି, ତ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଉପରେ ଭରସା କରନ୍ତୁ। ମୁଁ ଆପଣଙ୍କୁ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଉ ଘର ପାଖରେ କ'ଣ ହେଉଛି ବର୍ତ୍ତମାନ ଦେଖିବା। ତ ସକାଳ ପରୁ ମୁଁ କିଛି ବର୍ତ୍ତମାନ ସୁଦ୍ଧା ଖାଇନି, ପାଖାପାଖି ଟାଇମ୍ ହେଇଗଲାନି 8ଟା। ତ ମୁଁ ଖାଇନି କିଛି, ତ ମୁଁ ସକାଳୁ ବାହାରିକି ଯାଇଥିଲି, କାହିଁକିନା ଆଜି ମୋର ବେପାର ଲାଇନରେ ଆଜି ବନ୍ଦ ଅଛି, ତ ସେଇଥିପାଇଁ ମୁଁ ଯାଇନି। ତ ଏବେ ଭାବୁଛି ବେପାରକୁ ଯିବା ପାଇଁ, ତ ଦେଖି କ'ଣ ହେଉଛି, ଯଦି ହେବ ଯଦି ଯିବି। ତ ଚାଲ ଏବେ ଘରେ ଦୁଇଟା ଖାଇଦେବା, ଖାଇସାରିକି ରୁମି ଆମର ସେପଟ ସାଇଡ଼କୁ ଯାଇଛି ପୋଖରୀକି, ରାଜ ଆମର ଯାଇଛି ସେପଟକୁ ବୁଲାବୁଲି କରିବା ପାଇଁ। ତ ଆସୁ ଆଉ ତନୁ ଆପଣମାନେ ଜାଣିଥିବେ ମୋ ଝିଅ ତନୁ, ତ ସେ ଯାଇଛି ସ୍କୁଲ ଯାଇଛି, କାହିଁକିନା ସେ ଅଙ୍ଗନବାଡ଼ି ବର୍ତ୍ତମାନ ବାବା ବର୍ତ୍ତମାନ ଗଲା ପୋଖରୀ ପାଖକୁ। ତ ପୋଖରୀ ପାଖରେ ବର୍ତ୍ତମାନ ମାଛ ପାଇଁ ବାଲ୍ଟିଟା ନେଇଗଲା, ପାଣି ସେଇରା ଧୋଇ ଦେଇକି ଆସିଲା ପରେ ଏଠାରୁ ମାଛ ନେଇକି ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ମାଛ ପୁରା ଦେଖନ୍ତୁ ପୁରା ଛୋଟିଆ ଛୋଟିଆ ମାଛ, ପୋଣା ମାଛ ସବୁ। ଏ ମାଛକୁ ନେଇଯାଇକି ଆମର ପୋଖରୀରେ ବର୍ତ୍ତମାନ ଛଡ଼ା ହେବ। ତ ଦେଖନ୍ତୁ ଏମିତି ହାତ ହଲେଇଲେ ମାଛ ଗୁଡ଼ା ସବୁ ବଞ୍ଚିକି ରହିବ, ନହେଲେ ମରିଯିବ। ତ ବର୍ତ୍ତମାନ ମାଛ ବର୍ତ୍ତମାନ ଗିନାରେ ବର୍ତ୍ତମାନ ମାପା ଚାଲିଛି। ଦେଖନ୍ତୁ ତ ଗୋଟେ ଗିନାକୁ 100 ଟଙ୍କା, ତ ସେଇ ହିସାବରେ ତ ନେଇକି ବର୍ତ୍ତମାନ ଯିବା, ଆମେ ଯାଇକି ସେପଟେ ଯାଇକି ଛାଡ଼ି ଦେଇକି ଆସିବା ପୋଖରୀରେ। ଚାଲନ୍ତୁ ଦେଖନ୍ତୁ ଆଉ ନା ଆଗକୁ ତ ଏପଟେ ବର୍ତ୍ତମାନ ମାଛ ନେଇକି ବର୍ତ୍ତମାନ ଯାଉଛେ ଆମର ବର୍ତ୍ତମାନ ପୋଖରୀ ପାଖକୁ। ଯେ ପୋଖରୀ ଆପଣମାନେ ଦେଖିଥିବେ ମୋର ପର୍ବ ମାନେ ପଛ ଭିଡ଼ିଓରେ ଥିବ, ଆପଣମାନେ ଦେଖିନେବେ। ସେଇ ପୋଖରୀ ଆମର ଶୁଖା ହେଇଥିଲା, ସେଇ ପୋଖରୀରେ ବର୍ତ୍ତମାନ ମାଛ ଛଡ଼ା ହେବ। ଦେଖନ୍ତୁ ତ ଏଠି ବର୍ତ୍ତମାନ ମାଛ ନେଇକି ପୋଖରୀରେ ବର୍ତ୍ତମାନ ଛଡ଼ା ଯିବ। ଏଠି ଦେଖନ୍ତୁ ତାହିରେ ସବୁ ମାଛ ଛାଡ଼ି ଦେଇକି ଆମେ ଘରକୁ ଯିବା। ତାପରେ ଚାଲନ୍ତୁ କ'ଣ ହେଉଛି ଘର ପାଖରେ ସବୁ କିଛି ଆପଣମାନେ
ଦେଖିବାକୁ ପାଇବେ। ସବୁ ମାଛ ସବୁ ଏଠି ଛଡ଼ା ହେଲା। ଦେଖନ୍ତୁ ପୁରା ଛୋଟିଆ ଛୋଟିଆ ମାଛ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଭଲ ଭାବରେ ଦେଖନ୍ତୁ କେତେ ଛୋଟ ଛୋଟ ମାଛ ସବୁ। ଦେଖନ୍ତୁ ଟିକେ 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 ମାଛ ସବୁ, ଏଗୁଡ଼ା ସବୁ ବଡ଼ ହେଇଯିବ ମାଛ, ତାପରେ ଖିଆ ଦିଆ ହବ। ତ ଚାଲ ବର୍ତ୍ତମାନ ମାଛ ଛଡ଼ା ସରିଗଲା। ପୋଖରୀଟା ଦେଖନ୍ତୁ କେମିତିକା ହେଇଛି, ଜାଲ ସେପଟ ସାଇଡରେ ଘେରା ହେଇଛି। ତ ଏବେ ଆମର ରାଜ ଚାଲି ଆସିଛି, ଆସିକି କହୁଛୁ ମୋବାଇଲ ଦେଖିବ ନା କିସ? ହଁ, ଚାଲ ଏବେ ଖାଇବା ଆଗ, ଆଉ ପେଟ ପୂଜା ହଉ ନା କିସ ବାପା? ଆଉ କିଛି ତୁ ସାର୍ଟ ପିନ୍ଧିନୁ ଯେ? ସାର୍ଟ ପିନ୍ଧିନୁ କେନେ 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 ସାର୍ଟ ପିନ୍ଧିନି। ବର୍ତ୍ତମାନ ଆମର ମୁଢି ଖାଇବା। ତ ଏଠି ବର୍ତ୍ତମାନ ବେଲା ବସିଛି, ଆମ୍ବ ଆସିଛି, ରାଜ ଆମର ଭିଡିଓ ଫୁଲ ୱାଚ୍ କରନ୍ତୁ। ତ ରହୁଛି ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ଭିଡିଓ। କାନ୍ଦୁଛୁ କାନେ ଚାଲ। ଆମ୍ବ ବର୍ତ୍ତମାନ ଦେଇକି ଦଳା ସରିଗଲା। ଖାଇସାରେ